ଦେଖନ୍ତୁ ମମତା ରାଣୀ ପଣ୍ଡା ତ ଆମେ ମୂଳରୁ କହିଛୁ ଯେ ମମତା ରାଣୀ ପଣ୍ଡା ୟା ଭିତରେ ପୁରା ଇନଭଲ୍ଭ ଅଛନ୍ତି। ସେ କେସ୍କୁ ଅଦର ଡିରେକ୍ସନ୍ ନେବା ପାଇଁ ସେ ତାଙ୍କର ଇନଫ୍ଲୁଏନ୍ସ ୟୁଜ୍ କରୁଛନ୍ତି। ସିଏ ହିଁ ସମ୍ପୂର୍ଣ୍ଣ ମାତ୍ରାରେ ଦୋଷୀ। ବିଦ୍ୟାଭାରତୀ ପଣ୍ଡା ସହିତ ସିଏ ବି ନିଜେ ଦୋଷୀ। ଆଉ IIC ଯେଉଁ ଅଛନ୍ତି ଆମର ବିବେକାନନ୍ଦ ସ୍ୱାଇଁ ଯେଉଁ IIC ଅଛନ୍ତି, ତାଙ୍କୁ 13 ତାରିଖ ଦିନ ମୁଁ ଫୋନ୍ କରିଥିଲି, ଯେତେବେଳେ ସେ ମୋତେ କହିଲେ ଆମେ ଜବାନବନ୍ଦୀ ନେଇଛୁ, ସେଥିପାଇଁ ଆମେ ଆଉ ସିଲ୍ କଲୁନି ସେ ରୁମ୍। କିନ୍ତୁ ଯେଉଁମାନେ ମୁଁ ସେତେବେଳେ ପଚାରିଥିଲି ଯେ ତାର ଭିଡ଼ିଓ ରେକର୍ଡିଂ କରିଛନ୍ତି, ସେ କହିଲେ ହଁ ଆମେ ରେକର୍ଡିଂ କରିଛୁ ବୋଲି। କିନ୍ତୁ କାଲି ଯେଉଁ ଆମେ ଦେଖିଲୁ କାଲି ନ୍ୟୁଜ୍ରେ ଯେ ହେଉଛି, ସେ ଡକ୍ଟର କହୁଛନ୍ତି ଯେ ଭିଡ଼ିଓଗ୍ରାଫିର ମାନେ ତାର ରେକର୍ଡିଂ ହେଇନାହିଁ, ମାନେ ସେଇ ଯେଉଁ ମାନେ ମୃତ୍ୟୁକାଳୀନ ଜବାନବନ୍ଦୀ ନେଇଛନ୍ତି ତାର ଭିଡ଼ିଓ ରେକର୍ଡିଂ କରିନାହାନ୍ତି। ସେ ତହସିଲଦାର ବି କହୁଛନ୍ତି ଯେ ତା ଜବାନବନ୍ଦୀର ରେକର୍ଡିଂ କରିନାହାନ୍ତି, କାହିଁକି ତାହେଲେ ରେକର୍ଡିଂ କରିନାହାନ୍ତି? ଡକ୍ଟର କହୁଛନ୍ତି ଯେ ସେ ଯେତେବେଳେ ମେଡ଼ିକାଲକୁ ଆସିଲା ମୋ ଭାଇ ସେତେବେଳେ ସେ ଅଚେତ ଥିଲା। ଯଦି ଅଚେତ ଥିଲା, ଡକ୍ଟର କହୁଛନ୍ତି ଯେ ଅଧଘଣ୍ଟା ତାକୁ ଟ୍ରିଟମେଣ୍ଟ କଲାପରେ ତାଙ୍କର ସେନ୍ସ ଫେରି ଆସିଛି ବୋଲି, ତାପରେ ଜବାନବନ୍ଦୀ ନେଇଛନ୍ତି। ତ ସେଇ ଯେଉଁ ସେନ୍ସ ଫେରି ଆସିଛି ଆଉ ସେ ଡକ୍ଟର କହିଲେ ଯେ ସେ ଭଲ କଥା ବି ଭଲ ହେଲେ ଭଲ, ତ ସେଇ କଥାଟା ଯେଉଁ ହେଲେ ଡକ୍ଟର ଖାଲି ଶୁଣିଲେ କି ବାକି ଲୋକ ବି ଶୁଣିଛନ୍ତି? ଆଉ କିଏ ତାର ଭିଡ଼ିଓ ରେକର୍ଡିଂ କାହିଁ, କ'ଣ କଥା ହେଇଛି ସେ ତାର ରେକର୍ଡିଂ କାହିଁ? ଏମାନେ ସବୁ ମିଛ କହୁଛନ୍ତି। ଆଉ ଯେହେତୁ ମୋ ଭାଇ କଥା କହିନାହିଁ, ସେଥିପାଇଁ ଏମାନେ ଖାଲି ମାନେ ଯେହେତୁ ନିଜେ ଲେଖିଦେଇଛନ୍ତି ମନ ଇଚ୍ଛା, ସେ ମୃତ୍ୟୁକାଳୀନ ଜବାନବନ୍ଦୀ ନିଜେ ଲେଖିଦେଇଛନ୍ତି।